ନମସ୍କାର, ଓମ୍ ଶାନ୍ତି। ନିଜ ଜୀବନକୁ ବିକ୍ରି କରି ଆମକୁ ପାଳିଲେ, ନିଜେ ନ ଖାଇ ଆମକୁ ବଡ଼ କଲେ, ତଥାପି ବାପା ମା ଆମ ପାଇଁ କିଛି କରିନାହାନ୍ତି। ଯେବେ ଆମେ ଜନ୍ମ ହେଲେ, ନିଜେ ବଞ୍ଚିବା ଛାଡ଼ି ଆମ ସ୍ୱପ୍ନ ପୂରଣ କରିବା ପାଇଁ ବଞ୍ଚିବାକୁ ଲାଗିଲେ, ତଥାପି ବାପା ମା ଆମ ପାଇଁ କିଛି କରିନାହାନ୍ତି। ନିଜେ ଖଣ୍ଡିଆ ଚପଲରେ ଦିନ କାଟିଦେଲେ, ଆମକୁ ଦାମୀ ଜୋତା ଚପଲ ଆଣିଦେଲେ, ତଥାପି ବାପା ମା ଆମ ପାଇଁ କିଛି କରିନାହାନ୍ତି। ନିଜ ବିମାରୀକୁ ଲୁଚାଇ ଆମ ପାଇଁ ଟିକିଏ ଥଣ୍ଡା ଜ୍ୱର ହେଲେ ମେଡ଼ିସିନ୍ସ ଆଣିଦେଲେ, ତଥାପି ବାପା ମା ଆମ ପାଇଁ କିଛି କରିନାହାନ୍ତି। ସବୁବେଳେ ଛାଇ ଭଳି ଖରା, ଶୀତ, ଅନେକ ସମସ୍ୟାରୁ ଆମକୁ ସବୁବେଳେ ରକ୍ଷା କଲେ, ତଥାପି ବାପା ମା ଆମ ପାଇଁ କିଛି କରିନାହାନ୍ତି। ଯେଉଁ ବାପା ମା ଆମ ଭିତରୁ ସାରା ଦୁନିଆର ଡରକୁ ବାହାର କରିଦେଲେ, ଆମେ ସେହି ବାପା ମାଙ୍କୁ ଡରାଇବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାପା ମା ପିଲାଙ୍କ ପାଖରେ କଥା କହିବାକୁ ଡରୁଛନ୍ତି, ଏହାଠାରୁ ବଳି ଲଜ୍ଜାଜନକ ଜିନିଷ ଆଉ କ'ଣ ହେଇପାରେ? ବାପା ମା ଧନୀ ହୁଅନ୍ତୁ ବା ଗରିବ, ବାପା ମା ସବୁବେଳେ ବାପା ମା। ଆମେ କୁହନ୍ତି ନା, ବାପା ମା ଆମ ପାଇଁ କ'ଣ କରିଛନ୍ତି? ବାପା ମା ସେହି ସବୁ କରିଛନ୍ତି ଯାହା ଦୁନିଆରେ ଆମ ପାଇଁ କେହି ବି କେବେ ବି କରିବେ ନାହିଁ। ସେଥିପାଇଁ ବାପା ମାଙ୍କର ଦାୟିତ୍ୱକୁ ଆମକୁ ନେବାକୁ ହେବ। ଆମେ କୌଣସି ବଡ଼ କାମ କରୁନାହାନ୍ତି। ବାପା ମାଙ୍କ ଦାୟିତ୍ୱ ନେବା ସହିତ ତାଙ୍କୁ ଭଲ ପାଇବା ଦେବା, ତାଙ୍କୁ ଯତ୍ନ ଆଦର କରିବା, ଏହା ଆମର କର୍ତ୍ତବ୍ୟ। ଆଶ୍ରମରେ ନେଇକି ଛାଡ଼ି ଦେଇକି ଆମେ ଭାବୁଛେ ନା ବହୁତ ବାହାଦୁରୀ କାମ କରୁଛନ୍ତି। ବାସ୍ତବରେ ଏହାଠାରୁ ଦୁର୍ଭାଗ୍ୟଜନକ ଜିନିଷ ଆଉ କିଛି ବି ନାହିଁ। ଥରେ ଭାବନ୍ତୁ, କର୍ମର ଫଳ ରିଟର୍ଣ୍ଣ ଆସେ। ଯାହା କରିବେ ତାହା ହିଁ ପାଇବେ। ସେଥିପାଇଁ ପ୍ରତ୍ୟେକ ପିତାମାତାଙ୍କୁ, ପ୍ରତ୍ୟେକ ପିଲା, ପୁଅ ହେଉ ବା ଝିଅ ହେଉ, ସମସ୍ତେ ସ୍ନେହ ଆଦରର ସହିତ ନିଜର କର୍ତ୍ତବ୍ୟକୁ ପାଳିବା ଦରକାର। ଓମ୍ ଶାନ୍ତି।